ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ କ୍ୟାମ୍ପ କେଉଁଠି। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ କ୍ୟାମ୍ପ କେଉଁଠି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦିନ ଜୀବ ଏକ ବନ୍ଧନ।